ପୋଲିସ ବାଲା ତ ବତେଇ ଦିନ କାଳ ନେଲେ, ଇଏ ସେରକମ ମାସେ ପାଖ ହେଲାଣି, ଇଏ ବି କିଛି କରୁନାହାନ୍ତି। ପାଖାପାଖି ଦୁଇ ମାସ ବିତିବାକୁ ବସିଲା। ଜିଲ୍ଲା ପୋଲିସ ଠାରୁ କ୍ରାଇମବ୍ରାଞ୍ଚ ଝାଳ ନାଳ ହୋଇ ତଦନ୍ତ କଲେ, ହେଲେ କ୍ରାଇମବ୍ରାଞ୍ଚ ତଦନ୍ତରେ ସୁରାଗ ମିଳୁନି। କ୍ରାଇମବ୍ରାଞ୍ଚ କହୁନି ହତ୍ୟା ନେଇ ସୂଚନା ମିଳିଲା ନା ଶୁଦ୍ଧ ଆତ୍ମହତ୍ୟା ନା ଦୁର୍ଘଟଣା। ତଦନ୍ତ ଏଜେନ୍ସିର ସାପ ମରିବନି କି ବାଡ଼ି ଭାଙ୍ଗିବନି ଆଭିମୁଖ୍ୟକୁ ନେଇ ପୀଡ଼ିତ ପରିବାର ସଦସ୍ୟଙ୍କ ମନରେ ସୃଷ୍ଟି ହୋଇଛି ସନ୍ଦେହ। ସାତ ଘଣ୍ଟାରେ 70 ପ୍ରଶ୍ନ। କ୍ରାଇମବ୍ରାଞ୍ଚ ବାର୍ତ୍ତା ଦେବାକୁ ଚାହିଁଲା ସୌମ୍ୟ ମୃତ୍ୟୁ ଘଟଣାରେ କଡ଼ା ତଦନ୍ତ ଏବଂ ଦୋଷୀଙ୍କୁ ଦଣ୍ଡ ପାଇଁ ସବୁ ଉଦ୍ୟମ କରାଯାଉଛି। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମ୍ଭ, ଓଆଇସି ମମତା ପଣ୍ଡାଙ୍କୁ ଲମ୍ବା ଆଉ କଡ଼ା ଜେରା ସରିଛି। ତଦନ୍ତ ପ୍ରକ୍ରିୟାରେ ତତ୍କାଳୀନ ଏସ୍ପି, ଜିଲ୍ଲାପାଳ ଓ ଜଙ୍ଗଲ ବିଭାଗର ପାୱାରଫୁଲ୍ କ୍ୟାବିନେଟ୍ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମ୍ପୃକ୍ତି ବି ଆସିସାରିଛି। କ୍ରାଇମବ୍ରାଞ୍ଚର ତଦନ୍ତ ଏବେ ପାହାଡ଼ ଖୋଳି ମୁସିକ ପ୍ରସବ ଅବସ୍ଥାରେ ରହିଛି। ପୁଲିସ ଓ କ୍ରାଇମବ୍ରାଞ୍ଚର ତଦନ୍ତ ନେଇ କିଛି ତଥ୍ୟ, ପୁଲିସର ଆଭିମୁଖ୍ୟକୁ ନେଇକି ଉଠିଛି ଅନେକ ପ୍ରଶ୍ନ। ପ୍ରଶ୍ନ ନମ୍ବର ଏକ, ସୌମ୍ୟ ଓ ବିଦ୍ୟାଭାରତୀଙ୍କ ପାରିବାରିକ ଜୀବନ ସୁଖମୟ ଥିଲା। ପ୍ରଶ୍ନ ନମ୍ବର ଦୁଇ, ବହି ପଢ଼ୁ ପଢ଼ୁ 95% ପଡ଼ିଗଲେ। ପ୍ରଶ୍ନ ନମ୍ବର ତିନି, 95% ପୋଡ଼ା ରୋଗୀର ମୃତକାଳୀନ ଜମାନବନ୍ଦୀରେ ମୁଖ୍ୟ ଅଭିଯୁକ୍ତ ସାମିଲ। ପ୍ରଶ୍ନ ନମ୍ବର ଚାରି, ପାଖ ବିଶାଖାପାଟଣା ବଦଳରେ ଦୂର କଟକକୁ ପଠାଇଲେ। ପ୍ରଶ୍ନ ନମ୍ବର ପାଞ୍ଚ, ଗୁରୁତର ପୋଡ଼ା ରୋଗୀ ଥିବା ଆମ୍ବୁଲାନ୍ସକୁ ଓଆଇସି ଦୀର୍ଘ ସମୟ ଧରି ଅଟକାଇଲେ। ପ୍ରଶ୍ନ ନମ୍ବର ଛଅ, ବିଦ୍ୟାଭାରତୀଙ୍କ ହାତ ଘଟଣା ଦିନ ସୁରକ୍ଷିତ, ପରେ ପୋଡ଼ା ଦାଗର ଡ୍ରାମା। ପ୍ରଶ୍ନ ନମ୍ବର ସାତ, ତଦନ୍ତ ନକରି ତତ୍କାଳୀନ ଏସ୍ପି ଡିଏଫ୍ଓଙ୍କୁ କ୍ଲିନ୍ଚିଟ୍ ଦେଇଦେଲେ। ପ୍ରଶ୍ନ ନମ୍ବର ଆଠ, ଜଙ୍ଗଲ ମନ୍ତ୍ରୀଙ୍କ ଆତ୍ମୀୟ ଅଭିଯୋଗ ପରେ ବି ଡିଏଫ୍ଓଙ୍କ ବଦଳି ହେଉନାହିଁ। ପ୍ରଶ୍ନ ନମ୍ବର ନଅ, ବାଧ୍ୟବାଧ୍ୟକତାରେ ବିଦ୍ୟାଭାରତୀଙ୍କୁ କରାଯାଇଛି ଜେରା। ପ୍ରଶ୍ନ ନମ୍ବର ଦଶ, ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କୁ କାହିଁକି କରାଯାଉନି ମୁହାଁମୁହିଁ ଜେରା। ସେପଟେ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବଦନାମ କ୍ରାଇମବ୍ରାଞ୍ଚ, ବଦନାମ ଏଡିଜି ସଞ୍ଜୀବ ପଣ୍ଡା ଆଉ ବଦନାମ ଆଇଓ ଜ୍ଞାନ ମିଶ୍ର, କ୍ରାଇମବ୍ରାଞ୍ଚ ତଦନ୍ତର ବଦନାମ ଦିଗରେ ପୋଲ ଖୋଲିଛି ଖୋଦ ଆଇଓଙ୍କ ଅଡିଓ। ବିଦ୍ୟାଭାରତୀ ସାର୍ କେବେ ଜେରା ହଉଛି? ମାନିଲା ସେ ଥିଲା ବୋଲିକା ଯୋଉ ଏସିଏଫ୍ ଯୋଉ ମୃତ୍ୟୁ ବେଳେ ଯୋଉ ଷ୍ଟେଟମେଣ୍ଟ ନିଆ ହଉଥିଲା, ମାନିଲା ଥିଲା ନା ମାନିଲାନି? ସେ ତ ବସିଥିଲା ପୁରା, ସେ ଗଲା ବେଳକୁ କିଏ ଆମର ସୌମ୍ୟ ଗଲା ବେଳକୁ ପୁରା ବସିଥିଲା, ଲାଷ୍ଟ ମେଡିକାଲ ବସିଥିଲା, ଟ୍ରିଟମେଣ୍ଟ ହେଲା ଗଲା ବେଳ ଠାରୁ ସେ ବସିଛି, ରେଫର ହେଲା ଯାଏ ସେ ମାନେ କେବଳ ସେଇ କଥା କେବଳ କହିଲା ନା ଆଗରେ ହେଇଛି ବୋଲି ସେ ମାନିଲାନି। ମେଡିକାଲରେ ଥିଲା ଯୋଉ ଲାଷ୍ଟ ଷ୍ଟେଟମେଣ୍ଟଟା ନିଆ ହୁଏ ମୃତ୍ୟୁକାନ ଜମାନବନ୍ଦୀ, ସେତେବେଳେ ସେ ଥିଲା, ସେ ପୁରା ଥିଲା ଜମାନବନ୍ଦୀ, ତା ଆଗରେ ନିଆଯାଇକି ନିଆବା କଥା ବାହାରେ, ସେ ତା ପୁରାଟା ଥିଲା ଆଡମିଶନ ବେଳୁ ଗଲା ଯାଏ କଟକ। ଆଉ କେମିତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ରାଇମବ୍ରାଞ୍ଚ ଘଣ୍ଟ ଘୋଡ଼ାଉଛି ଏହାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ବିଷ ଓଗାଳିଛନ୍ତି ଅଭିରାମ। ସିବିଆଇ ଇନକ୍ୱାରି ହେଲେ ଆମେ ନ୍ୟାୟ ପାଇବୁ, ଏ ଓଡ଼ିଶା ସରକାର ଆମକୁ ନ୍ୟାୟ ଦେଇପାରିବନି, ଯେ ପୋଲିସ କେ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନାହିଁ, ସରକାର ନ୍ୟାୟ ଦେବାକୁ ଚାହୁଁଥିଲେ ତଦନ୍ତ ଭାର ସିବିଆଇକୁ ଦିଅନ୍ତୁ। ଦୁଇ ନମ୍ବର କ୍ୟାବିନେଟ୍ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପାଖ ମାଡ଼ିପାରିବ ତ କ୍ରାଇମବ୍ରାଞ୍ଚ? ବିଦ୍ୟାଭାରତୀଙ୍କୁ ଧରିଲେ ସବୁ ଧରା ପଡ଼ିଯିବେ ଆଉ ସରକାରଙ୍କର ବଡ଼ ବଡ଼ ଅଧିକାରୀଙ୍କ ମୁଖା ଖୋଲିଯିବ, ଓଡ଼ିଶା ସରକାର ନ୍ୟାୟ ଦେବେନି, ସିବିଆଇ ତଦନ୍ତ କଲେ ସତ୍ୟ ଉନ୍ମୋଚନ ହେବ। ନ୍ୟାୟ ଆମକୁ ଏଟାକୁ ସିବିଆଇ ଇନକ୍ୱାରି ହେଲେ ଆମେ ନ୍ୟାୟ ପାଇବୁ, ଏ ଓଡ଼ିଶା ସରକାର ଆମକୁ ନ୍ୟାୟ ଦେଇପାରିବନି, ଯେ ପୋଲିସ କେ କ୍ରାଇମବ୍ରାଞ୍ଚ, ପୋଲିସ କି ଦେଇଥିଲା ଆଉ ଚୋରା ହାତର ଚାବିକାଠି, ସେ ଘର କହିଲେ ଆମକୁ ମାଜିଷ୍ଟ୍ରେଟ ନେଇକି ସିଲ୍ କରାହବ, କିନ୍ତୁ ଦେଖିଲା ବେଳକୁ 5 ଦିନ କାଳ ଚାବିକାଠି ରହିଲା ଡିଏଫ୍ଓ ପାଖର, ତେଣୁ ଏ ସବୁ ଭିତରିଆ ସମ୍ପର୍କ ଅଛି, ସେଠି ଜିଲ୍ଲାପାଳ ଅଛନ୍ତି, କିନ୍ତୁ ସେ ତାକୁ ଚିକିତ୍ସା କରିବା ଜାଗାରେ ତାର ମୃତ୍ୟୁକାଳୀନ ଜବାନବନ୍ଦୀ ନେଉଛନ୍ତି, ସେଠି ଡିଏଫ୍ଓ 9:30-12:30 ପର୍ଯ୍ୟନ୍ତ କ'ଣ କରୁଥିଲେ? ସମସ୍ତେ ଯିବେ ଆଉ କୋର୍ଟ ଯେତେବେଳେ ହେବ, ଇଏ ସମସ୍ତେ ମନ୍ତ୍ରୀ କତୁରୁ, ଭିକେ ପାଣ୍ଡିଆ କତୁରୁ, ସେ ପ୍ରାଇଭେଟ ସେକ୍ରେଟାରୀ, ସେ ଡାକ୍ତର, ଯିଏ ପୋଷ୍ଟମର୍ଟମ୍ କଲା, ସବୁ ଯିବେ, ସବୁ ହାଇକୋର୍ଟ କେସ୍ ହେଲେ ସମସ୍ତଙ୍କୁ ଆମେ କୋର୍ଟକୁ ଟାଣିମୁ।
ତେଣୁ ଆମେ ତ ପଇସା କରିପାରିବନି, ଯିଏ ତାର କୋଟି କୋଟି ଟଙ୍କା ଦେଲା ଡିଏଫଓ ସେ ସଂସ୍ଥାର ଅଛି, ସିଏ ମନ୍ତ୍ରୀ କି ସେକ୍ରେଟେରୀ କୋଟି କୋଟି ଟଙ୍କା ଦେଲା, ମୋ ପୁଅ ଗୋଟେ ଟଙ୍କା ନିଏନି ପୁରା ସଚୋଟର, ସେଇଥିପାଇଁ ତାକୁ ହତ୍ୟା କରିଛନ୍ତି ଏଇ ବିକ୍ରମ ଆରୋକା। ସେପଟେ କପ୍ତିପଦା ଗୌଡ଼ଗାଁ ଯାଇଥିବା କ୍ରାଇମବ୍ରାଞ୍ଚର ପାଞ୍ଚ ଜଣିଆ ଟିମ୍ କଟକ ଫେରିଛି। ଚର୍ଚ୍ଚା ହେଉଛି ସାତ ଘଣ୍ଟାରେ 70 ପ୍ରଶ୍ନ ବିଦ୍ୟାଭାରତୀଙ୍କୁ ପଚରା ଯାଇଥିବା ବେଳେ ଏହାର ସିଧା ସିଧା ମନିଟରିଂ କରିବା ପରେ ଆକ୍ସନ ନେବେ ଏଡିଜି ସଞ୍ଜୀବ ପଣ୍ଡା। ତେବେ ଏସବୁ ମଧ୍ୟରେ ସଞ୍ଜୀବ ପଣ୍ଡାଙ୍କ ନିଷ୍ପତ୍ତି ଉପରେ ନଜର ଥିବା ବେଳେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ସୌମ୍ୟଙ୍କ ଗାଁ ଲୋକେ, ଆଉ ଅଭିଯୋଗ କରିଛନ୍ତି ଟଙ୍କା ଯୁଆଡ଼େ ତଦନ୍ତର ଗତି ସିଆଡ଼େ। ଯେ ପ୍ରଥମରୁ ପୋଲିସ ତଦନ୍ତ କଲା ଏକଥା ସତ୍ୟ, ପୋଲିସ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା, ବିଫଳ ହେଇନି ବୋଲି ଯେ ଏକା ମୁଁ ନେ ସମଗ୍ର ଓଡ଼ିଶାବାସୀ ତାକୁ ବିଫଳତା ବୋଲି କହୁନାହାନ୍ତି, ସେ ସମ୍ପୂର୍ଣ୍ଣ ବିକ୍ରି ହୋଇଛି ମନ୍ତ୍ରୀଙ୍କ ନିକଟରେ। ସେକେଣ୍ଡ ଆସିଲା କ୍ରାଇମବ୍ରାଞ୍ଚ, ଅନେକ ଆଶା ବିଶ୍ୱାସ ଭରସା ଥିଲା ଏ ଅଞ୍ଚଳବାସୀଙ୍କର, ଏକା ସୌମ୍ୟ ପରିବାର ନୁହେଁ, ସମଗ୍ର ଓଡ଼ିଶାରେ 2.5 କୋଟି ଜନତାଙ୍କର ବିଶ୍ୱାସ ଥିଲା ହଁ କ୍ରାଇମବ୍ରାଞ୍ଚ କିଛି ନା କିଛି କରିବ, ଏବଂ ବହୁତ କିଛି ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଥିଲା। ଗତକାଲି ଆମେ ଯେତେବେଳେ କପ୍ତିପଦାରେ କ୍ରାଇମବ୍ରାଞ୍ଚଙ୍କର ଜେରା ପରେ ଏବେ ସ୍ପଷ୍ଟ ଲୋକଲୋଚନକୁ ଆସୁଛି କ୍ରାଇମବ୍ରାଞ୍ଚ ମଧ୍ୟ ସେ ପୋଲିସ ଦିଗରେ ଚାଲିଛି, ଏବଂ ସେ ସମ୍ପୂର୍ଣ୍ଣ ମାତ୍ରାରେ ବିକ୍ରି ହୋଇସାରିଛି ସରକାରଙ୍କ ନିକଟରେ। ଏ କେସ୍ କେସ୍ ଜାଗାରେ ରହିଯିବ, ଏ କେସ୍ ସତ୍ୟ ସାମ୍ନାକୁ ଆସିବ ଯଦି ଓଡ଼ିଶା ସରକାର ସିବିଆଇ ହସ୍ତାନ୍ତର କରାଯାଏ। ସିମୁଳିଆରୁ ମନୋଜ ପ୍ରଧାନଙ୍କ ସହ କପ୍ତିପଦାରୁ ସନ୍ତୋଷ ବାଛାନୀ ଓ ରୋଶନ ରଥଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।